ଅନାହାର ମୃତ୍ୟୁରେ ଲୋକ ମରନ୍ତି ବା ମରିଛନ୍ତି, ସରକାରୀ ଦଳ କେବେ କେବେ ତାକୁ ଗ୍ରହଣ କରିଛି? ଓଡ଼ିଶାର ଖାଲି ସେଠି ନୁହେଁ, ବିଭିନ୍ନ ସ୍ଥାନରେ ଜଙ୍ଗଲ ଜଳୁଛି, ସରକାରଙ୍କ ତରଫରୁ ସେ କହିଲେ ଜଳୁନାହିଁ। ଆମେ ମଧ୍ୟ ଗୋଟେ ସାତ ଜଣିଆ ଟିମ୍ ପଠେଇଛୁ ଶିମିଳିପାଳ ଅଞ୍ଚଳ ପରିଦର୍ଶନ କରିବା ପାଇଁ କଂଗ୍ରେସ ଦଳ ତରଫରୁ। ସିଏ ଆଜି ସକାଳୁ ଯାହା ରିପୋର୍ଟ ଦେଇଛନ୍ତି କାଲି ବୁଲାବୁଲି କରିକି, ଯେ ନାହିଁ ଅଭୂତପୂର୍ବ କ୍ଷତି ହେଉଛି ଏବଂ କୋର୍ ଏରିଆରେ ମଧ୍ୟ ଖୁବ୍ ଜୋରରେ ନିଆଁ ଲାଗିଛି। ବୁଲି ଅଛନ୍ତି, ଆୱାର ଟିମ୍ ଇଜ୍ ପ୍ରେଜେଣ୍ଟ ଦେୟାର। କାଲି ଯାଇଥିଲେ, ଆଜି ବି ଯାଉଛନ୍ତି, ଗୋଟେ ସାତ ଜଣିଆ ଟିମ୍ ପଠା ହେଇଛି। ଶୁଣନ୍ତୁ, ଜଙ୍ଗଲରେ ନିଆଁ ଲାଗେ ସେଇଟା ମିଛ କଥା ନୁହଁ, ଏବଂ ଫଟୋରେ ମଧ୍ୟ ଯେତେ ଦେଖାହେଉଛି ସେ ବି ଶୁଖିଲା ପତ୍ର। ଏଥର କ'ଣ ଖରାଟା ଟିକେ ଜଲ୍ଦି ଆସିଯାଇଛି, ମଝିରେ ଜାନୁଆରୀ ମାସରେ ଯେଉଁ ବର୍ଷାଟି ହୁଏ ସେ ବର୍ଷାଟି ହେଇନାହିଁ, ତେଣୁ ଏଇଟା ମନୁଷ୍ୟକୃତ, ନିଆଁଟା ଯେଉଁ ଲାଗେ ଏଇଟା ମନୁଷ୍ୟକୃତ। ତେଣୁ ଇନିସିଆଲି ପ୍ରଥମ ଯଦି ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ହୁଏତ ଏଇ ଯେଉଁ ବ୍ୟାପକତାଟା ଅଛି ସେ ବ୍ୟାପକତାଟା ନଥାନ୍ତା। କିନ୍ତୁ କ'ଣ କରିବା, ଆମ ସରକାର ତ ସବୁବେଳେ ନୀରବ, ପାଣି ଚାଲିଗଲା, ନୀରବ ରହିଲେ 2016 ପର୍ଯ୍ୟନ୍ତ। ଯଦି 2011 ପଦକ୍ଷେପ ନେଇଥାନ୍ତେ, ତାହେଲେ ଏପରି ପରିସ୍ଥିତି ହେଇନଥାନ୍ତା। ବର୍ତ୍ତମାନ ଆମର ଭୂଇଁ ଚାଲିଯାଉଛି, ପଡ଼ୋଶୀ ରାଜ୍ୟମାନେ ଆସିକି ଆମ ଗାଁ ମାଡ଼ି ବସିଲେଣି, ତଥାପି ସରକାରଙ୍କ ନିଦ ଭାଙ୍ଗୁଛି ଇଲେକ୍ସନ୍ ହେଲା ପରେ। ଇଏ ମଧ୍ୟ ନିଆଁ ଜଳା ମଧ୍ୟ ସେଇଭଳିଆ ଗୋଟେ କେସ୍, ସବୁ ନଷ୍ଟଭଷ୍ଟ ହେଲା ପରେ ପଦକ୍ଷେପ ନେଉଛନ୍ତି ଏବଂ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ କ'ଣ ନା କିଛି ହେଇନି, ଆମେ କ'ଣ କରିବା।